गुड मॉर्निंग ओडिशा, आज हेउछि 19 नवंबर 2022 दिन शनिवार। सबुदिन परी आज भी नहीं आसी देश विदेश रो बछा बछा गुरुत्वपूर्ण खबर। गैस सिलेंडर को नहीं आसला बहुत बड़ गुरुत्वपूर्ण खबर। जदि आपण मानकर पाकर एक गैस सिलेंडर अच्छे ताहले वीडियो टी शेष पर्यंत देखंतु। ता सहित गोटे झील थे मिलिबो सीबीएसई स्कॉलरशिप 30 नवंबर पर्यंत बढ़ला आवेदन समय सीमा। जानिबा संपूर्ण खबर एही वीडियो माध्यम रे। बंगोपसागर में सृष्टि लघुचाप पुणी वर्षा होबार संभावना रही। क्यों जिले में वर्षा हेबो ताहा जानिबा। आधार अपडेट को नहीं आसला बहुत बड़ गुरुत्वपूर्ण खबर। जदि आपणकर एक आधार कार्ड अच्छी ताहले वीडियो टी शेष पर्यंत देखंतु। आईफोन को सहायता करिबो टाटा। 60,000 आदिवासी महिला को मिलिबो चाकरी। तबे केबेठु आरंभ हेबो ताहा मध्ये जानिबा ए वीडियो माध्यम रे। ता सहित डिमोनेटाइजेशन निष्पत्ति कहार सुपारिश आधार में निया जाइतला। सुप्रीमकोर्ट में जवाब दाखल कले केन्द्र सरकार। संपूर्ण खबर जानिबा आउ किछि मिनिट माध्यम रे। नो ट्रेन नो भोट गाँव में पशी पारे बीजेपी कांग्रेस नेता। 8 गाँ लोकों बड़ निष्पत्ति जानिबा आउ किछि मिनिट माध्यम रे। रथ हेउछि गोटिए परे गोटिए राशन कार्ड ग्राहकों को सरकार देले बड़ झटका। जानिबा संपूर्ण खबर ए वीडियो माध्यम रे। केउ मानकर रथ हेउछि राशन कार्ड। ता सहित राहुल को बोमा रे उड़ई देवा को मिलला धमक। मेठा दुकान मिलला चिठी। संपूर्ण खबर जानिबा ए वीडियो माध्यम रे। 2022 जनवरी अगस्त रिपोर्ट। चाहा रप्तानी 14.8% वृद्धि। चाहा को लेकिन कौन खबर आसी जानिबा ए वीडियो माध्यम रे। एनटीपीसी परीक्षा फलाफल पर घोषणा हला टाइम टेबुल। 2023 मार्च सुधा 25,281 जन को दिजिव निजुक्ति। ता सहित बढ़ राज्यर विधायकों दरमा और भत्ता। बाचस्पति को रिपोर्ट देवे 10 जनिया कमिटी। राजधानी में कुकुर पालवाक मानवाक नियम। बीएमसी आणव ए गाइडलाइन। क्यों गाइडलाइन आणव बीएमसी ताहा जानिबा ए वीडियो माध्यम रे। ता सहित आहुरी अनेक खबर रही जानिबा ए वीडियो माध्यम रे। सेतिपई आपण माने वीडियो टी शेष पर्यंत देखंतु। जो भाई माने जो संग माने आज हम चैनल रे नुवा आसी छंती एबे चैनल को सब्सक्राइब करी पाखर थिबा बेल आइकन रे प्रेस कर रखंतु। जहाद्वारा जेकोसी समय वीडियो अपलोड करी तार नोटिफिकेशन सर्वप्रथमे पाइपारे। तेज चलतु आउ डेरी करा ना आज खबर टी आरंभ कर। सिलेंडर चोरी विरोध में कठोर कार्यानुषान ने सरकार। वर्तमान क्यूआर कोड एलपीजी गैस सिलेंडर व्यवहार करुवा ग्राहकों सुविधापाई सरकार कठोर पदक्षेप ने जाती। प्रायतः ग्राहक मैंने अभियोग करती घर गैस सिलेंडर में गैस परिमाण 1-2 किलोग्राम कम रही। एभली परिस्थिति रे अनेक थर अभियोग करिबा परे मध्य ग्राहक माने एहाकु चिन्हे बारे सक्षम नुहंती। एहि कारणरु जीव माने गैस चोरी करुछंती सेमानक विरोध रे कड़ा कार्यानुष्ठान ग्रहण करा जाउ नाही। किंतु वर्तमान एभली लोकंकु धरिबा पई सरकार कठोर पदक्षेप नेबाकु निष्पत्ति नेइछंती। वर्तमान सरकार एलपीजी सिलेंडर गुडीक को क्यूआर कोड द्वारा सजाइबाकु जाउछंती। या सहित ग्राहक मैंने अनेक सुविधा पाइबे बोली जना पड़ी। परवर्ती खबर गोटे झील थे मिलिबो सीबीएसई स्कॉलरशिप। नवंबर 30 पर्यंत बढ़ला आवेदन समय सीमा। केंद्रीय माध्यमिक शिक्षा बोर्ड गोटे झील स्कॉलरशिप 2022 पंजीकरण समय सीमा वृद्धि करी। एने बोर्ड पक्षर ऑफिशियल वेबसाइट cbse.gov.in रे सूचना दिया जाइछे। नोटिस रे दिया जाइतिबा सूचना अनुसार एबे स्कॉलरशिप पई ऑनलाइन आवेदन शेष तारीख 30 नवंबर को घुंचाई दिया जाइछे। नुआ विज्ञप्ति अनुसार स्कूल माध्यम रे आवेदन करिवार शेष तारीख 17 डिसेंबर पर्यंत रहिबो। विज्ञप्ति रे एहा मध्य कहा जाइछ जे गोटी झियो थिबा पूर्वतन सरकारी कर्मचारी माने मध्य 30 नवंबर पर्यंत ऑनलाइन आवेदन करि परिबे। परवर्ती खबर बंगोपसागर रे सृष्टि हला लघुचाप आज अपवात रे पहुंचिबो। दक्षिण पूर्व बंगोपसागर एवं पार्श्ववर्ती आंडामान सागर अंचल रे लघुचाप क्षेत्र सृष्टि होइछि। भारतीय पाणीपाग विज्ञान केन्द्र भुवनेश्वर पक्षर एने सूचना दिया जाइछि। लघुचाप क्षेत्र पश्चिम उत्तर पश्चिम दिगरे गति करी आज दक्षिण बंगोपसागर अंचल मध्य भाग में एक अपवात रूप नेबा सह परवर्ती 3 दिन जाए तमिलनाडु पुडुचेरी और दक्षिण आंध्रप्रदेश उपकूल मुहां होबार संभावना रही। लघुचाप प्रभाव ओडिशा उपरे कौन रहिबो से नै कोनोसी सूचना मिलि पारि नाही। परवर्ती खबर आधार अपडेट पई जरूरी सूचना जानंतु। खर्च करिबाकु पड़िबो केते टंका। विगत 10 वर्ष मध्य आधार संख्या व्यक्तिर परिचय प्रमाण भाव में उक्त होउछि। विभिन्न सरकारी योजना एवं सेगुड़िकर लाभ पाइबा पई आधार नंबर व्यवहार करा जाउछि।
ଏହି ଯୋଜନା ଏବଂ ସେଗୁଡ଼ିକର ଲାଭ ପାଇବା ପାଇଁ ସାଧାରଣ ଜନତାଙ୍କୁ ଆଧାର ତଥ୍ୟକୁ ଅତ୍ୟାଧୁନିକ ବ୍ୟକ୍ତିଗତ ବିବରଣୀ ସହିତ ଅପଡେଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆଧାର ପ୍ରମାଣୀକରଣ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। ବିଗତ 10 ବର୍ଷ ମଧ୍ୟରେ ଯେଉଁମାନେ ଆଧାର ଅପଡେଟ୍ କରାଇ ନାହାନ୍ତି, ନିକଟସ୍ଥ ଆଧାର ପଞ୍ଜୀକରଣ କେନ୍ଦ୍ରରେ ଆଧାର ଅପଡେଟ୍ ନମ୍ବର କରାଯାଇପାରିବ। ଏଥିପାଇଁ ସର୍ବନିମ୍ନ ମୂଲ୍ୟ 50 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ଆଇଫୋନକୁ ସହାୟତା କରିବ ଟାଟା। 60,000 ଆଦିବାସୀ ମହିଳାଙ୍କୁ ମିଳିବ ଚାକିରି। ଆଇଫୋନ ଉପରେ ମେଡ୍ ଇନ୍ ଇଣ୍ଡିଆ ଟ୍ୟାଗ୍ ଲଗାଯିବା ନେଇ ଭାରତ ସରକାର ବହୁ ଦିନ ଧରି ଚେଷ୍ଟା ଚଳାଇ ଆସିଛନ୍ତି। ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରିବା ନେଇ ଯୋଜନା ଚାଲୁ ରହିଛି। ତେଣୁ ବେଙ୍ଗାଲୁରୁର ପାଖାପାଖି ଥିବା ହୋସୁରଠାରେ ଏକ ନୂଆ ପ୍ଲାଣ୍ଟ ତିଆରି ହେଉଛି, ଯେଉଁଥିରେ ଆପଲ୍ ଫୋନ୍ ବନାଇବା ଲାଗି 60,000 କର୍ମଚାରୀଙ୍କୁ ଚାକିରି ଦିଆଯିବ। ଏନେଇ ଦୂରସଞ୍ଚାର ଓ ଆଇଟି ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ପ୍ରେସ୍ କନ୍ଫରେନ୍ସରେ କହିଛନ୍ତି ଯେ ଭାରତରେ ଆଇଫୋନ୍ ତିଆରି ପାଇଁ ଏକ ବଡ଼ ପ୍ଲାଣ୍ଟ କରାଯାଉଛି। ଏଥିରେ ଝାଡ଼ଖଣ୍ଡର ଆଦିବାସୀ ମହିଳାମାନଙ୍କୁ କାମରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଡିମୋନିଟାଇଜେସନ ନିଷ୍ପତ୍ତି କାହାର ସୁପାରିଶ ଆଧାରରେ ନିଆଯାଇଥିଲା? ସୁପ୍ରିମକୋର୍ଟରେ ଜବାବ ଦାଖଲ କଲେ କେନ୍ଦ୍ର ସରକାର। ନୋଟବନ୍ଦୀକୁ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରିଛନ୍ତି। 2016 ହୋଇଥିବା ନୋଟବନ୍ଦୀକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି। ନକଲି ମୁଦ୍ରା ଓ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣରୁ ମୁକାବିଲା କରିବା ପାଇଁ ଏହି ପ୍ରଭାବୀ ପଦକ୍ଷେପ ନିଆଯାଇଥିବା ଦର୍ଶାଯାଇଛି। ଏଥିସହିତ କଳାଧନ, ଟ୍ୟାକ୍ସ ଚୋରି ପରି ଆର୍ଥିକ ଅପରାଧକୁ ମୁକାବିଲା କରିବା କ୍ଷେତ୍ରରେ ନୋଟବନ୍ଦୀ ବା ବିମୁଦ୍ରୀକରଣ ପ୍ରଭାବୀ ହେବ ବୋଲି ସରକାରଙ୍କ ହୃଦବୋଧ ହୋଇଥିଲା। ବିଭିନ୍ନ ସମସ୍ୟାକୁ ସମୀକ୍ଷା କରିବା ପରେ କେନ୍ଦ୍ର ସରକାର ଏହି ପ୍ରଭାବୀ ସକାରାତ୍ମକ ଉପାୟକୁ ଲାଗୁ କରିବାକୁ ଧ୍ୟାନ ଦେଇଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କର ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ନୋ ଟ୍ରେନ୍ ନୋ ଭୋଟ, ଗାଁରେ ପଶି ପାରିବେନି ବିଜେପି କଂଗ୍ରେସ ନେତା। 8ଟି ଗାଁ ଲୋକଙ୍କ ବଡ଼ ନିଷ୍ପତ୍ତି। କିଛି ରାଜନେତା କେବଳ ଭୋଟ ସମୟ ପାଖେଇ ଆସିଲେ ଜନତାଙ୍କୁ ପାଖକୁ ଧାଇଁ ଆସିଥାନ୍ତି, ଅନ୍ୟ ଦିନମାନଙ୍କରେ ସେମାନଙ୍କର ଦେଖା ଦର୍ଶନ ମିଳିନଥାଏ। ତେବେ ଦୀର୍ଘ ଦିନ ଧରି ଜନତାଙ୍କ ମନରେ ରହିଥିବା ପୁଞ୍ଜିଭୂତ କ୍ରୋଧ ଶେଷରେ ଭୟଙ୍କର ରୂପ ଧାରଣ କରିଛି। ଆସନ୍ତା ମାସରେ ଗୁଜରାଟ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେ ରାଜ୍ୟର ପ୍ରମୁଖ ଦଳମାନେ ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ତେବେ ନଭସାରୀ ବିଧାନସଭା କ୍ଷେତ୍ରକୁ ନେଇ ଏବେ ସମସ୍ତ ରାଜନୈତିକ ଦଳମାନଙ୍କର ଚିନ୍ତା ବଢ଼ିଯାଇଛି। ଏହି କ୍ଷେତ୍ର ଅନ୍ତର୍ଗତ 8ଟି ଗ୍ରାମର ବାସିନ୍ଦା ରାଜନେତାଙ୍କୁ ପାନେ ଚଖାଇଛନ୍ତି। ଏହି ଗ୍ରାମବାସୀମାନେ ବିଧାନସଭା ନିର୍ବାଚନକୁ ବୟକଟ କରିଛନ୍ତି। ଏଥିସହିତ ଗାଁ ମଧ୍ୟକୁ ବିଜେପି କଂଗ୍ରେସ ସହ ଅନ୍ୟ କୌଣସି ଦଳର ପ୍ରବେଶ ଉପରେ ରୋକ ଲାଗୁ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରଦ୍ଦ ହେଉଛି ଗୋଟିଏ ପରେ ଗୋଟିଏ ରାସନ କାର୍ଡ, ଗ୍ରାହକଙ୍କୁ ସରକାର ଦେଲେ ବଡ଼ ଝଟକା। ଦେଶର ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାସନ କାର୍ଡ ଉପରେ ଏବେ ଆକ୍ସନ ନେଉଛନ୍ତି ସରକାର, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଏବେ ମାଗଣା ରାସନ ସେବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ହିତାଧିକାରୀଙ୍କ ଡକ୍ୟୁମେଣ୍ଟ ନକଲି ହୋଇଥିଲେ ସେମାନଙ୍କର ରାସନ କାର୍ଡ ରଦ୍ଦ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ସୂଚନା ମୁତାବକ ଦେଶରେ ପ୍ରାୟ 10 ଲକ୍ଷ ଲୋକ ନକଲି ଡକ୍ୟୁମେଣ୍ଟ ଦେଇ ମାଗଣା ରାସନ ଯୋଜନା ଅଧୀନରେ ଲାଭବାନ ହେଉଛନ୍ତି। ଏବେ ସେମାନଙ୍କ ବିରୋଧରେ ଆକ୍ସନ ନେଉଛନ୍ତି କେନ୍ଦ୍ର ସରକାର। ଏହି ଲୋକଙ୍କର ରାସନ କାର୍ଡ ଏବେ ରଦ୍ଦ କରିଦିଆଯିବ ବୋଲି ସରକାର ପ୍ରକାଶ କରିଛନ୍ତି। ତେବେ ଏହା ମଧ୍ୟରେ ପ୍ରାୟ 10 ଲକ୍ଷ ଲୋକଙ୍କର ରାସନ କାର୍ଡ ଚିହ୍ନଟ କରାଯାଇଛି। ଏହାର ଏକ ଲିଷ୍ଟ ତିଆରି କରିବା ପରେ ସମସ୍ତ କାର୍ଡ ଏବେ ରଦ୍ଦ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏବେ ଦେଶରେ ପ୍ରାୟ 80 କୋଟି ଲୋକ ଫ୍ରି ରାସନର ସୁବିଧା ଉପଭୋଗ କରୁଛନ୍ତି, ଯାହାକୁ ନଜରରେ ରଖି ଏମିତି ଆକ୍ସନ ନିଆଯାଉଛି। ପରବର୍ତ୍ତୀ ଖବର, ରାହୁଲଙ୍କୁ ବୋମାରେ ଉଡ଼େଇ ଦେବାକୁ ମିଳିଲା ଧମକ, ମିଠା ଦୋକାନରୁ ମିଳିଲା ଚିଠି। ଭାରତ ଯୋଡ଼ା ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଇନ୍ଦୋରରେ ପହଞ୍ଚିବା ପରେ ତାଙ୍କୁ ବୋମାରେ ଉଡ଼େଇ ଦେବାକୁ ଧମକ ମିଳିଛି। ଜୁନି ଇନ୍ଦୋର ପୋଲିସ ଥାନା ପରିସରରେ ଥିବା ଏକ ମିଠା ଦୋକାନରେ ଏକ ଧମକପୂର୍ଣ୍ଣ ଚିଠି ମିଳିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜୁନି ଇନ୍ଦୋର ପୋଲିସ ଥାନା ପରିସରରେ ଥିବା CCTV ଫୁଟେଜକୁ ଭଲ ଭାବେ ଯାଞ୍ଚ କରୁଛି। ପରବର୍ତ୍ତୀ ଖବର, 2022 ଜାନୁଆରୀ ଅଗଷ୍ଟ ରିପୋର୍ଟ, ଚାହା ରପ୍ତାନୀ 14.8% ବୃଦ୍ଧି। ଚା ବୋର୍ଡ ତଥ୍ୟ ଅନୁଯାୟୀ 2022 କ୍ୟାଲେଣ୍ଡରର ବର୍ଷର ପ୍ରଥମ 8 ମାସରେ
ଭାରତରୁ ଚା ରପ୍ତାନୀ 14.8% ବୃଦ୍ଧି ହୋଇ 140.28 ୟୁନିଟ କିଲୋଗ୍ରାମ ପହଞ୍ଚିଛି। 2021 ଜାନୁଆରୀ ଅଗଷ୍ଟ ଅବଧିରେ ଚା ଆମଦାନୀ 122.8 ୟୁନିଟ କିଲୋଗ୍ରାମରେ ରହିଥିଲା। ଭାରତରୁ ଚା ଆମଦାନୀରେ ରୁଷ, ୟୁକ୍ରେନ ଏବଂ କାଜାକସ୍ତାନ ସବୁଠାରୁ ଶୀର୍ଷରେ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏନ୍ଟିପିସି ପରୀକ୍ଷା ଫଳାଫଳ ପାଇଁ ଘୋଷଣା ହେଲା ଟାଇମ୍ ଟେବୁଲ। 2022 ବା 2023 ମାର୍ଚ୍ଚ ସୁଦ୍ଧା 25,281 ଜଣଙ୍କୁ ଦିଆଯିବ ନିଯୁକ୍ତି। ରେଳବାଇ ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପ୍ରଥମ ଥର ପାଇଁ ରେଳବାଇ ପକ୍ଷରୁ ନନ୍ ଟେକ୍ନୋଲୋଜି ପପୁଲାର କ୍ୟାଟେଗୋରିର ପରୀକ୍ଷାର ରିଜଲ୍ଟ ପାଇଁ ଟାଇମ୍ ଟେବୁଲ ସ୍ଥିର କରାଯାଇଛି। ଏଥିସହିତ ଚଳିତ ବର୍ଷ ସିଲେକ୍ଟ ହୋଇଥିବା 38,281 ଜଣ ପ୍ରାର୍ଥୀଙ୍କୁ ଆସନ୍ତା 2023 ମାର୍ଚ୍ଚ ମାସ ସୁଦ୍ଧା ଚାକିରି ମିଳିଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ରାଜ୍ୟର ବିଧାୟକଙ୍କ ଦରମା ଓ ଭତ୍ତା, ବାଚସ୍ପତିଙ୍କୁ ରିପୋର୍ଟ ଦେବେ 10 ଜଣିଆ କମିଟି। ରାଜ୍ୟର ବିଧାୟକମାନେ ପାଇବେ ଅଧିକ ଦରମା ଓ ଭତ୍ତା, ଏଥିସହିତ ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ମିଳିବ। ଏନେଇ ଗଠିତ କମିଟି ଆସନ୍ତା 24 ତାରିଖରେ ହେବାକୁ ଥିବା ଶୀତ ଅଧିବେଶନର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ରିପୋର୍ଟ ପ୍ରଦାନ କରିବ। ବର୍ତ୍ତମାନ ରାଜ୍ୟର ବିଧାୟକଙ୍କୁ ମିଳୁଥିବା ଦରମା ଭତ୍ତାକୁ ଅନୁଧ୍ୟାନ କରିଥିଲା ଉକ୍ତ କମିଟି। ଏହାପରେ ଉକ୍ତ କମିଟି ବିଧାୟକଙ୍କ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ସୁବିଧା ବୃଦ୍ଧି ନେଇ ମତ ଦେଇଛି। ପରବର୍ତ୍ତୀ ଖବର, ରାଜଧାନୀରେ କୁକୁର ପାଳିବାକୁ ହେଲେ ମାନିବାକୁ ହେବ ନିୟମ, ବିଏମ୍ସି ଆଣିବେ ଏହି ଗାଇଡ୍ଲାଇନ୍ସ। ରାଜଧାନୀବାସୀଙ୍କ ପାଇଁ ବିଏମ୍ସିର ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯାହାକି ପଶୁପ୍ରେମୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣିକି ରାଜଧାନୀରେ କେହି ପଶୁପ୍ରେମୀ ଘରେ କୁକୁର କିମ୍ବା ଅନ୍ୟାନ୍ୟ ଗୃହପାଳିତ ପଶୁ ରଖିଲେ ସେମାନଙ୍କୁ ବିଏମ୍ସିର କିଛି ନିୟମ ମାନିବାକୁ ପଡ଼ିବ, ଯାହାକି ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି।